ବହିଟିର ନାମ ଲଣ୍ଡନ ଓ ପ୍ୟାରିସ୍। ଏହା ଏକ ଭ୍ରମଣ କାହାଣୀ ଅଟେ। ଏହାକୁ ଲେଖିଛନ୍ତି ଲେଖିକା ପ୍ରତିଭା ରାୟ। ଏହାର ପ୍ରକାଶକ ହେଉଛନ୍ତି ଆଦ୍ୟା ପ୍ରକାଶନୀ। ଏହାର ପ୍ରଥମ ସଂସ୍କରଣ 1999 ମସିହାରେ ହୋଇଥିବା ବେଳେ ଏହାର ଦ୍ୱିତୀୟ ସଂସ୍କରଣ 2016 ମସିହାରେ ହୋଇଥିଲା। ଚାଲନ୍ତୁ ଏବେ ଏହି ଲଣ୍ଡନ ଓ ପ୍ୟାରିସ୍ ପୁସ୍ତକଟି ସମ୍ବନ୍ଧରେ ଆଲୋଚନା କରିବା। ତା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ନୂଆ ଭିଡ଼ିଓର ଅପଡ଼େଟ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଯଦି ଏହି ଲଣ୍ଡନ ଓ ପ୍ୟାରିସ୍ ପୁସ୍ତକଟି ସମ୍ବନ୍ଧରେ ସମ୍ପୂର୍ଣ୍ଣ ଭାବରେ ଜାଣିବାକୁ ଚାହୁଁଛନ୍ତି ତେବେ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଚାଲନ୍ତୁ ଏବେ ଏହି ପୁସ୍ତକଟି ସମ୍ବନ୍ଧରେ ଏବଂ ଏହାର ଲେଖିକାଙ୍କ ସମ୍ପର୍କରେ ଆଲୋଚନା କରିବା। ପର୍ଯ୍ୟଟନ ଆଜିର ସଭ୍ୟତାର ଏକ ବିଳାସ ନୁହେଁ, ବରଂ ଆଧୁନିକ ମଣିଷର ଆତ୍ମରକ୍ଷା, ପରିବେଶ ପ୍ରତି ଆସ୍ଥା ଓ କର୍ତ୍ତବ୍ୟ, ଅନ୍ୟ ଦେଶର ଭୌଗୋଳିକ ସାଂସ୍କୃତିକ ବିଭିନ୍ନତା ସମ୍ପର୍କରେ ଅଭିଜ୍ଞତା ଅର୍ଜନ କରିବା ସହ ନିଜ ସଂସ୍କୃତି ସହ ତୁଳନା କରି ଆତ୍ମସମୀକ୍ଷା କରିବା ସଭ୍ୟ ସମାଜର ଏକ ଅପରିହାର୍ଯ୍ୟ ଜ୍ଞାନାର୍ଜନର ପନ୍ଥା ହୋଇଛି। ବିଶ୍ୱ ଏକ ବିଶାଳ ପୁସ୍ତକ। ଯିଏ ବିଶ୍ୱ ଭ୍ରମଣ କରିନାହିଁ ସେ ଏହି ପୁସ୍ତକରେ ଗୋଟିଏ ପୃଷ୍ଠା ମଧ୍ୟ ପଢ଼ିନାହିଁ କହିଲେ ଚଳେ। ଭ୍ରମଣ ହେଉଛି ମଣିଷର ଏକ ପ୍ରାଚୀନ ପ୍ରବୃତ୍ତି ଓ ଆବଶ୍ୟକତା। ଆଜି ପ୍ରବୃତ୍ତି ଅପେକ୍ଷା ଆବଶ୍ୟକତା ଅଧିକ ବୋଲି ମନେ ହେଉଛି। ବିକଶିତ ପୃଥିବୀରେ ଭ୍ରମଣ ଆଉ କଷ୍ଟସାଧ୍ୟ ହୋଇନାହିଁ, କିନ୍ତୁ ଏବେ ମଧ୍ୟ ବହୁ ଲୋକ ଭ୍ରମଣ ଅଭିଜ୍ଞତାରୁ ବଞ୍ଚିତ ହୋଇ ରହିଛନ୍ତି। ମଣିଷ ବିଶ୍ୱ ସହ ସଂଯୁକ୍ତ ହେବାକୁ ଚାହେଁ, ତେଣୁ ଭ୍ରମଣ କାହାଣୀ ପାଠକର ପ୍ରିୟ। ଓଡ଼ିଆ ସାହିତ୍ୟରେ ଭ୍ରମଣ କାହାଣୀ ବେଶୀ ଲେଖାଯାଇ ନାହିଁ, କାରଣ ବେଶୀ ଲୋକ ଭ୍ରମଣ କରିନାହାନ୍ତି। ଯେଉଁମାନେ ଭ୍ରମଣ କରନ୍ତି ସେମାନେ ନିଜର ଅଭିଜ୍ଞତା ଲେଖନ୍ତି ନାହିଁ। ଗତ 2 ଦଶନ୍ଧି ଭିତରେ ଓଡ଼ିଆ ଲୋକ ଭ୍ରମଣ କରୁଛନ୍ତି ଏବଂ କିଛି ଭ୍ରମଣ କାହାଣୀ ମଧ୍ୟ ଲେଖାଯାଇଛି। ସୃଜନଶୀଳ ସ୍ରଷ୍ଟାମାନଙ୍କ ମଧ୍ୟରେ ସମ୍ଭବତଃ ଏ ଲେଖିକା ସର୍ବାଧିକ ଭ୍ରମଣ ବୃତ୍ତାନ୍ତ ଲେଖିଛନ୍ତି। ଜଣେ ସୃଜନଶୀଳ ସାହିତ୍ୟିକର ଅନ୍ତର୍ଦୃଷ୍ଟି ଓ ସଂସ୍କୃତିର ଭିନ୍ନତାରେ ଅନୁଶୀଳନ ଶକ୍ତି ଯୋଗୁଁ ତାଙ୍କର ଭ୍ରମଣ କାହାଣୀ ଗୁଡ଼ିକ ପ୍ରାମାଣିକ ହେବା ସହ ପରିବେଷଣ ଶୈଳୀ ଯୋଗୁଁ ଅତ୍ୟନ୍ତ ସୁଖପାଠ୍ୟ ମଧ୍ୟ। ଆଜିର ଯୁଗରେ ଲଣ୍ଡନ ପ୍ୟାରିସ୍ ଆଉ ଅପହଞ୍ଚ ଦୂରତାରେ ନାହିଁ, ତା ସତ୍ତ୍ୱେ ଭ୍ରମଣ କାହାଣୀର ଆବଶ୍ୟକତା ଅଛି। ଜ୍ଞାନପୀଠ ପୁରସ୍କାର ବିଜୟିନୀ ଏହି ଲେଖିକାଙ୍କର 10ଗୋଟି ଭ୍ରମଣ କାହାଣୀ ପ୍ରକାଶିତ ହୋଇଛି। ତାଙ୍କ ଭ୍ରମଣ କାହାଣୀର ପାଠକୀୟ ଆଦୃତି ଥିବାରୁ ଏଗୁଡ଼ିକର ପୁନଃ ସଂସ୍କରଣ ହେଉଛି। ଓଡ଼ିଆ ପାଠକକୁ ବିଶ୍ୱର ନିକଟବର୍ତ୍ତୀ କରିବାରେ ତାଙ୍କର ସମସ୍ତ ଭ୍ରମଣ କାହାଣୀ ସାର୍ଥକ ବୋଲି ପାଠକେ ଅନୁଭବ କରନ୍ତି। ଏହା ଥିଲା ଏହି ଲଣ୍ଡନ ଓ ପ୍ୟାରିସ୍ ପୁସ୍ତକଟିର ବିଷୟବସ୍ତୁ ଉପରେ କିଞ୍ଚିତ ଆଲୋଚନା। ଚାଲନ୍ତୁ ଏବେ ଏହି ପୁସ୍ତକଟିର ଭିତର ଅଂଶରୁ ଆଲୋଚନା କରିବା। ଯାତ୍ରା ମଣିଷ ଜୀବନର ଶେଷ ସତ୍ୟ। ଜନ୍ମ ମୃତ୍ୟୁର ଯାତ୍ରା ଭିତରେ ମଣିଷର କେତେ ନିତ୍ୟ ଯାତ୍ରା। ଏ ସତ୍ୟ ଏତେ ପ୍ରଗାଢ଼ ଯେ ମଣିଷର ଭ୍ରମଣ ବିଳାସୀ ମନ ଇହଲୋକରେ ଥାଇ କଳ୍ପନା ବିଳାସରେ ତ୍ରିଲୋକ ଭ୍ରମୁଥାଏ। ଦେହ ବନ୍ଧନ ଭିତରେ ଥାଇ ମଣିଷର ଆତ୍ମା ଯେପରି ମୁକ୍ତ ଏବଂ କେଉଁ ଅଗମ୍ୟ ସ୍ଥାନକୁ ଉଡ଼ିଯିବା ପାଇଁ ଆତ୍ମାର ଯେପରି ଦେହ ନିର୍ବାହ ଠିକ୍, ସେହିପରି ଜୀବନ ଜଞ୍ଜାଳର ଅସଂଖ୍ୟ ବନ୍ଧନ ଭିତରେ ଥାଇ ମଣିଷର ମନ ପୃଥିବୀ ପରିକ୍ରମା କରିବା ପାଇଁ ବ୍ୟାକୁଳ। ଭ୍ରମଣ ତେଣୁ ଆବହମାନ କାଳରୁ ମଣିଷ ଜୀବନର ଏକ ଅଙ୍ଗ। ଭ୍ରମଣ ଜ୍ଞାନକୁ କେବଳ ପ୍ରସାରିତ କରିନାହିଁ, ଗଭୀର ମଧ୍ୟ କରେ। ଆଧୁନିକ ଜୀବନରେ ଭ୍ରମଣ ଅପରିହାର୍ଯ୍ୟ ହୋଇପଡ଼ିଛି। ଭ୍ରମଣ ବିନା ସଭ୍ୟତାର ପ୍ରସାର ଏବଂ ବିଶ୍ୱ ପରିବାର ଭିତରେ ସୁସମ୍ପର୍କ ଆଉ ସମ୍ଭବ ନୁହେଁ। ବିଜ୍ଞାନର ଅଗ୍ରଗତି ସହ ବିଶ୍ୱର ଏକ ପାର୍ଶ୍ୱରୁ ଅପର ପାର୍ଶ୍ୱକୁ ଭ୍ରମଣ ଆଜି ଦୈନନ୍ଦିନ ବ୍ୟାପାରରେ ପରିଣତ ହୋଇଛି। ମାତ୍ର ତା ସତ୍ତ୍ୱେ ସମସ୍ତଙ୍କ ଜୀବନରେ ଭ୍ରମଣ କରିବାର ସୁଯୋଗ ଆସେ ନାହିଁ। ଯେଉଁମାନଙ୍କ ଜୀବନରେ ଭ୍ରମଣ କରିବାର ସୁଯୋଗ ଆସେ ସମସ୍ତେ ଭ୍ରମଣ ବୃତ୍ତାନ୍ତ ଲେଖନ୍ତି ନାହିଁ। ସମ୍ଭବତଃ ଯେଉଁମାନେ ଅଧିକ ଭ୍ରମଣ କରନ୍ତି ସେମାନେ ପ୍ରାୟ ଭ୍ରମଣ ବୃତ୍ତାନ୍ତ ଲେଖିବାର ଆବଶ୍ୟକତା ଅନୁଭବ କରନ୍ତି ନାହିଁ କିମ୍ବା ସମୟର ଅଭାବ ଯୋଗୁଁ ତାହା ସମ୍ଭବ ହୁଏ ନାହିଁ। ଯେଉଁମାନେ ଏହି ଲେଖିକା ଭଳି କଦବା କେମିତି ପରମ ସୁଯୋଗ ପାଇ ବିଦେଶ ଭ୍ରମଣ କରନ୍ତି ସେମାନେ କଦବା କେମିତି ଭ୍ରମଣ ବୃତ୍ତାନ୍ତ ଲେଖି ପ୍ରକାଶ କରିଥାନ୍ତି। ଓଡ଼ିଆ ସାହିତ୍ୟରେ ଭ୍ରମଣ ବୃତ୍ତାନ୍ତ ତେଣୁ ବିରଳ। ମାଟି ହେଉଛି ମଣିଷର ଜୀବନ, ଆକାଶ ହେଉଛି ମଣିଷର ସ୍ୱପ୍ନ। ଆକାଶକୁ ଉଠିଯିବା ପୂର୍ବରୁ ମାଟି ସହ ସଂଘର୍ଷ କରିବାକୁ ପଡ଼େ, ଅଣନିଶ୍ୱାସୀ ହୋଇ ଧାଇଁବାକୁ ପଡ଼େ, ଉନ୍ମୁଖ ହେବାକୁ ପଡ଼େ। ମାତ୍ର ଠିକଣା ରାସ୍ତାରେ, ଠିକଣା ତାଳଲୟରେ, ଛନ୍ଦରେ
नचेत तुमे माटी नुह कि आकाशर नुह। लंडन और प्यारिस अभिमुखे ब्रिटिश एयरवेजर विमान छाड़िला दिन 1:30 जुलाई 25 तारिख 1994 मसीह। गाटविक लंडन टर्मिनाल गाटविक एक्सप्रेस रे से प्लिमिकलू गाटविक विमान बंदर को गले। मात्र अध घंटार ट्रेन यात्रा पाई टिकेट खर्च 9 पाउंड अर्थात से दिनर हिसाब से 450 टंका। फेरिबा टिकेट एक संगे करदेले खर्च कम पड़े। तेणु गाटविक रहिबा स्थान रे पहुँचापी फेरिबा टिकेट कले और तारीख पकाइले नहीं ओपन रखिले 1 पाउंड कम पड़िला। प्यारिस रे अंततः 1 सप्ताह रहणी जेकोसी दिन एही ट्रेन टिकेट व्यवहार करी पुणी गाटविक प्लिमिक फेरी पाइब। लंडन गाटविक विमान बंदर प्यारिस चार्ल्स डी गाल विमान बंदर रे विमान जोगे पहुँचापी लगे मात्र 1 घंटा। ब्रिटिश एयरवेज रे विमान यात्रा बेस आरामदायक किंतु 1 घंटार विमान यात्रा तांको चिंतारे पकाइथिला। मनरे छापिला शंका। ग्रासिएला तांको पाछोटी नेबा पई जदि विमान बंदर को आसी नथिबे से कौन करिवे। यह थिला लेखिका प्रतिभा रायक द्वारा लिखित लंडन और प्यारिस भ्रमण कहानी पुस्तकटी संबंध में किछि आलोचना। जदि ए पुस्तकटी को ऑर्डर करने को चाहते किंबा प्रतिभा रायक अन्य पुस्तक संबंध में किछि जानिबा को चाहते तेबे हम वेबसाइट odisasub.com को विजिट करंतु। थैंक यू।